ଏଇଟା ଗୋଟେ ଭୟଙ୍କର ଆନ୍ତର୍ଜାତିକ ଚକ୍ରାନ୍ତ। ବର୍ତ୍ତମାନ ଇଏ ମନ୍ଦିର ପ୍ରଶାସନ ଅଣ୍ଡରରେ ଓଡ଼ିଶାର ଏବଂ ବାହାରର ସବୁ ଜଗନ୍ନାଥ ମନ୍ଦିର ଆସିବ। ଏଇଟା ଗୋଟେ ଭୟଙ୍କର ଆନ୍ତର୍ଜାତିକ ଚକ୍ରାନ୍ତ। ସେମାନେ ଦେଖିଲେ ଯେ ଏଠି ଗୋଟେ ଅଟୋରେ ନିମ୍ବ ଗଛର ପତ୍ର ଯାଉଥିଲା 2015 ମସିହାରେ। ଲୋକ ସାଙ୍ଗେ ସାଙ୍ଗେ ମୁରୁଜ ପକାଇ ଶାଢ଼ୀ ପକାଇ ଟଙ୍କା ପଇସା ଦେଇ ଗଦେଇ ଦେଇଗଲେ ସେ ଅଟୋବାଲା ପାଇଗଲା ସେଇଠି 5000 ଟଙ୍କା। ଇଏ ହେଉଛି ଦେଶ ଯେଉଁଠି ଠାକୁରଙ୍କ ନାଁରେ ଲୋକ ପଇସା ଦେଇଦେବେ। ଦେ ଆର୍ କଲେକ୍ଟିଂ ମନି, ହଜାର ହଜାର ଏକର ନେଉଛନ୍ତି ୱାକଅପ୍ ବୋର୍ଡ଼ ଭଳିଆ, ଦ୍ୟାଟ୍ ଆଇ ହାଭ୍ ଟୋଲ୍ଡ। ଏଠି କେଉଁଠି ଚନ୍ଦନପୁର ଏରିଆରେ ଅନ୍ୟତ୍ର ବି ନେଇଛନ୍ତି ଏବଂ ସେ ସେଇଭଳି ଲୋକଙ୍କୁ କରିଛନ୍ତି। ତାଙ୍କ ପଲିସି କ'ଣ? ତାଙ୍କର ଜଣେ ଭଦ୍ରଲୋକ କୋଟିପତି ଆମେରିକାର, ତା ନାଁ ହେଉଛି ଅମୋଘ ଲୀଳା ଦାସ। ବର୍ତ୍ତମାନ ଇଏ ମନ୍ଦିର ପ୍ରଶାସନ ଅଣ୍ଡରରେ ଓଡ଼ିଶାର ଏବଂ ବାହାରର ସବୁ ଜଗନ୍ନାଥ ମନ୍ଦିର ଆସିବ। ପୁରୀର ପୂଜା ପଣ୍ଡାମାନେ ସେମାନେ ପ୍ରତ୍ୟେକ ମନ୍ଦିରରେ ଯାଇକିରି ପୂଜା କରିବେ, ଏ ପୂଜା ପଣ୍ଡା ପୂଜା କରିବେ। ପୁରୀର ଲକ୍ଷ୍ମୀଙ୍କର ରୋଷଘରର ଯେଉଁମାନେ ପାଚକ ସେମାନେ ମଧ୍ୟ ଏହିସବୁ ମନ୍ଦିର ଗୁଡ଼ାକ ରହିବେ, ଅନ୍ୟମାନେ ରହିପାରିବେନି। ଯେଉଁମାନେ ପାରମ୍ପରିକ ଭାବରେ ହଜାର ହଜାର ବର୍ଷ ଧରି ଜଗନ୍ନାଥଙ୍କର ସେବା ପୂଜା କରିଆସିଛନ୍ତି, ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରିଆସିଛନ୍ତି, ନୈବେଦ୍ୟ ଦେଇ ଆସିଛନ୍ତି, ସେଇମାନେ ବର୍ତ୍ତମାନ ଯେ ଆଜି ଏବେ ମନ୍ଦିର କରିବ ସେ ମନ୍ଦିରରେ ତାଙ୍କୁ ନିଯୁକ୍ତ କରିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।